ଧନକଉଡା ବ୍ଲକ ରବିଦାସ ସମାଜ ଜନସଚେତନତା କାର୍ଯ୍ୟକ୍ରମ ଆଜି ସମ୍ବଲପୁର ଜିଲ୍ଲାର ଧନକଉଡା ବ୍ଲକ ଅଧୀନସ୍ଥ ମାଝିପାଲିଠାରେ ସମ୍ବଲପୁର ଜିଲ୍ଲା ରବିଦାସ ସମାଜ କମିଟି ସଭାପତି କେଶବ ରୋହିଦାସଙ୍କ ସଭାପତିତ୍ୱରେ ଜନସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସନ୍ଥଗୁରୁ ରବିଦାସଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଜନସଚେତନତା ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରେ ବୈଠକରେ ନିଶା ନିବାରଣ, ପିଲାଙ୍କ ଶିକ୍ଷା ପ୍ରତି ଧ୍ୟାନ ଦେବା, କୌଣସି କୁକର୍ମରେ ଲିପ୍ତ ନ ରହିବା ପାଇଁ ସଭାରେ ଆଲୋଚନା କରାଯାଇଥିଲା, ଆଉ ଗ୍ରାମ୍ୟ କମିଟି ଗଠନ କରିବା ସ୍ଥିର କରାଯାଇଥିଲା। ଉକ୍ତ କମିଟିରେ ପ୍ରଥମେ 15 ଜଣ ମେମ୍ବର ଚୟନ ପରେ ସଭାପତି ରୂପେ ଜୟରାମ ମେହେର, ଉପସଭାପତି ବିପିନ ମେହେର, ସମ୍ପାଦକ ଧନମତ ମେହେର, କୋଷାଧ୍ୟକ୍ଷ ହେମନ୍ତ ମେହେର, ଉପଦେଷ୍ଟା ବନମାଳୀ ମେହେର, ବୃଷଭାନୁ ମେହେର ଏବଂ ଅନ୍ୟ ସମସ୍ତଙ୍କୁ ସାଧାରଣ ମେମ୍ବର ଭାବରେ ମନୋନୀତ କରାଯାଇଛି। ଏହି ଅବସରରେ ସମ୍ବଲପୁର ଜିଲ୍ଲା ରବିଦାସ ସମାଜ କମିଟିର ଉପସଭାପତି ଗୋପୀନାଥ ରୋହିଦାସ, ସମ୍ପାଦକ ଯୁଧିଷ୍ଠିର ରୋହିଦାସ, କୋଷାଧ୍ୟକ୍ଷ ସନାତନ କେନ୍ଦୁ, ମନୋଜ ମେହେର ଏବଂ ଆୟୋଜକ ଧନକଉଡା ବ୍ଲକ କମିଟିର ସଭାପତି କ୍ଷେତ୍ରମଣି କେନ୍ଦୁ, ଉପସଭାପତି ସୁନୀଲ ମେହେର, ସମ୍ପାଦକ ଜୀବର୍ଦ୍ଧନ ମେହେର, ସହସମ୍ପାଦକ ହୃଦାନନ୍ଦ ମିର୍ଗା, କୋଷାଧ୍ୟକ୍ଷ ଶ୍ରୀକାନ୍ତ ମେହେର, କ୍ଷେତ୍ରବାସୀ ଉଗର, ବବ୍ଲୁ, ଜଗଦୀଶ, ଡୋଳାମଣି ଏବଂ ଚୈତନ୍ୟ କେନ୍ଦୁ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ଶେଷରେ ବ୍ଲକ କମିଟି କୋଷାଧ୍ୟକ୍ଷ ଶ୍ରୀକାନ୍ତ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।